ଗଛ କାଟିନେଲେ ଚାଷ କଲେ ଓଡ଼ିଶା ଛାତିରେ ଛତିଶଗଡ଼ର ଦାଦାଗିରି ନୂଆପଡ଼ା ସୀମାର 35 ଏକର ଚାଷ ଜମିରେ କବ୍ଜା ଧୀରେ ଧୀରେ ମାଡ଼ି ଆସୁଛି ଛତିଶଗଡ଼ ଓଡ଼ିଶା ମାଟିରେ ପଡ଼ୋଶୀଙ୍କ ଚାଷ ହରଡ଼ ଡାଲି ଚାଷ କରୁଛି ଛତିଶଗଡ଼ ଚାଷୀ ଏକଥାକୁ ହଜାରରୁ ଅଧିକ ଦିନ ହେଲା କିନ୍ତୁ ଜାଣିପାରୁନାହାନ୍ତି ରାଜ୍ୟ ସରକାର ସିନାପାଲି ରେଞ୍ଜର ଖନ୍ଦାପଡ଼ା ଗାଈଘାଟି ଜଙ୍ଗଲ ନିକଟର ଏହୁଛି ଦୃଶ୍ୟ 3 ବର୍ଷ ହେଲା ଚାଲିଛି ଦାଦାଗିରି ଓଡ଼ିଶା ସୀମାରେ ପଶି ପ୍ରଥମେ ଜଙ୍ଗଲ କାଟି ଚାଷ ଜମି ତିଆରି କଲେ 2 ବର୍ଷ ପୂର୍ବରୁ ଏଠି ଗଛ ଲଗାଇଥିଲା ସିନାପାଲି ବନ ବିଭାଗ 35 ଏକର ଜମିରେ ଏବେ ହରଡ଼ ଡାଲି ଚାଷ କରୁଛନ୍ତି ସେବେଳେ ପ୍ରଶାସନ ନିରବତା ସୀମା ନିକଟବର୍ତ୍ତୀ ବାସିନ୍ଦାଙ୍କୁ ହରଡ଼ ଘଣାରେ ପକାଇଛି ସେମାନେ ଆସିକରି ଜବରଦଲ ଚାଷ କରିଛନ୍ ଇରାଲ ଚାଷ କରିଛନ୍ ପଦା ଧାନ ଚାଷ କରିଥିଲେ ତାଙ୍କର ତାଙ୍କର ଜମି ବି ଅଲଗା ଅଛି ବୋଲୁଛନ୍ କିନ୍ତୁ ଏଇଟା ସରକାରୀ ଜାଗା ଟିକେ ଆମକେ ଥିଲେ କେନ୍ ସ୍କୁଲ କି ଖେଲ ପଡ଼ିଆ ଗୋଟେ ଲାଗି ଜାଗା ଖୋଜୁଛୁ ଆମକେ ନାଇଁ ମିଳିବା କିନ୍ତୁ ଛତିଶଗଡ଼ଙ୍କର ଲାଗି 600 ଏକର ଜାଗା ଦଖଲ ନା ପଲଉଛି ସେ ଲୋକ ମୋର ବାଡ଼କେ ବି ଆଜ୍ଞା ଆମେ ଓଡ଼ିଶାର ଲୋକ ନେଇ କେନ ଓଡ଼ିଶା ତି ଆସିକରି ମୋର ବାଡ଼କେ ବି ପାଲନ କରୁଛ ଆଜ୍ଞା ଏଠି ତାର ଲାଗି ଆଜ୍ଞା ମୁଇଁ ବି ଆପଣ କେ ମୁଇଁ ଖେଦିଛେ ମୋର ଜମିନ ଭିତରେ ବି ସିକଲ ଯୋଉ ଥିଲା ଆଜ୍ଞା ମୁଇଁ ଓଡ଼ିଶାର ପିଲା କାହିଁ ଯିବି ମୋତେ ଆଗଲି ଦେଖାଇ ଦିଅ ତପସେ ମୁଇଁ ରହିବି ବୋଲି ଆଜ୍ଞା ମୁଇଁ ଖେଦିଲି ଆଜ୍ଞା ମୁଇଁ ବି ହଁ ଠିକ ଲମ୍ବୁ ଥିଲା ଆଜ୍ଞା ଏଇଟା ମୋର ଜମିନ ଜାଗା ମେଣ୍ଡୁଟା ସିଧା ପତେ ହଁ ସେ ସେଥିରୁ ମୁଁ ଖେଦିଦେଲି ଆଜ୍ଞା ଆପଣ ମୋତେ ଜାଣା ହେବା ମୋତେ ମୋର ଭିତରେ ସମିତ ହେଲେ ଏଡ଼େ କହ ବୋଲି ପଡ଼ୋଶୀଙ୍କ ଦାଦାଗିରିରେ ଅତିଷ୍ଠ ଖନ୍ଦାପଡ଼ା ଓ ନୂଆମାଲପଡ଼ାବାସୀ ସୁବିଧା ଅଭାବରୁ ପାଖ ଛତିଶଗଡ଼ ସାପ୍ତାହିକ ବଜାରକୁ ଗଲେ ମାଡ଼ ମରାଯାଉଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସେମାନେ ଗୋଟିଏପଟେ ଓଡ଼ିଶା ସୀମାରେ ଆଗକୁ ଆଗକୁ ବଢ଼ୁଛି ଛତିଶଗଡ଼ ସେପଟେ ଏତେ ଦିନ ପରେ ବି କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ କେମିତି ଆଉ କେତେ ଜମିଗଲେ ପ୍ରଶାସନ ଭାଙ୍ଗିବନି ତ ଘଟଣା ସମ୍ପର୍କରେ ପଚାରିବାରୁ ଏ ସମ୍ପର୍କରେ ଜାଣିନଥିବା କହିଥିଲେ ସିନାପାଲି ତହସିଲଦାର ଚିହ୍ନଟ ଅଛି ଠିକ ଅଛି ଏବଂ ଗତ 2 ବର୍ଷ ପରେ 2 ଡିସିମିଲ୍ କେବଳ ଏନକ୍ରୋଚମେଣ୍ଟ ହୋଇଥିଲା ତାହା ଇଭିକ୍ସନ କରା ହୋଇସାରିଛି ଏବେ ସମ୍ପୂର୍ଣ୍ଣ ଭାବେ ଠିକ ଅଛି ଆମେ ଜାଣିବା ଯଦି ଆପଣଙ୍କର ସେମିତି କିଛି ଅଭିଯୋଗ ହୋଇଛି ଆମେ ତାହା ନିଶ୍ଚିତ ଭାବେ ତଦନ୍ତ କରି ତଦନ୍ତ କରିବୁ ଏଇଟା ଆଜ୍ଞା ଛତିଶଗଡ଼ର ଲୋକ କରୁଛ ଛତିଶଗଡ଼ର ଲୋକ ଏଇଟା ଆଜ୍ଞା ଇଲିଙ୍ଗନୁ ଯେନ୍ତା କରାହେଇଛି ଲେହର ଯେ ଆମର ଡୁଙ୍ଗୁର ତଲ ତକ ଅଛି ତ ବହୁତ ଜମିନ ଆମର ନସ୍କାନ ହେଇଯାଉଛି ସେ ଲୋକ ଇନେ ଆସିକରି ବସା ବି ନି ହେବାର କି କିଛି ବି ନି କରବାର ଆମେ ଆମର ଜମିନ ଆମକେ ହିଜୋ କଲା ଆଜ୍ଞା ଏଇଟା ଆମେ ଆବେଦନ କରୁଛୁ ନମସ୍କାର କରି କରି କି ଆମର ଓଡ଼ିଶାର ଜମିନ ଓଡ଼ିଶାରେ ଏକା ଲାଗୁ ହେଇଯିବ ବୋଲିକରି ବୋଲୁଛୁ ଆଜ୍ଞା ଇ ଛତିଶଗଡ଼ ବାଲେ ଇମାନେ କବ୍ଜା କରୁଛନ୍ ଆର୍ ଆମର ଇନର ଓଡ଼ିଶାର ଭୂମିହୀନ ଖଟିକ୍ଷା ମୂଲିଆ ଅଛନ୍ ସେମାନେ ଭୋଟ କାଜେ ସେମାନେ ଠାନ୍କେ ଇମାନେ ଧେବେ ଆର୍ ମୋକେ ଭାଇ ଭୋଟ ଦେ ତୋର ଲାଗି ଜମି ହେବା ତୋର ଲାଗି ଘର ହେବା ବୋଲବେ ଇ ନେତା ମନ୍ତ୍ରୀମାନେ କିନ୍ତୁ ଏତ୍କି ବେଲ୍କେ ଦେଖିଲେନି ନା ବିବାଦ ପରେ କାହିଁକି ସୀମାକୁ ଚିହ୍ନଟ କରି ନିଜ ଅକ୍ତିଆରକୁ ନେଉନାହାନ୍ତି ରାଜ୍ୟ ସରକାର କୋଟିଆ ଭଳି ନୂଆପଡ଼ାରେ ବି ରାଜ୍ୟ ସରକାରଙ୍କ ନିରବତା ଓ ତତ୍ପରତା ନ ଦେଖାଇବାକୁ ନେଇ ଉଠିଛି ବଡ଼ ପ୍ରଶ୍ନ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍